ଡ୍ରୋନାଚାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରିଛି ଆଦାନୀ ଗ୍ରୁପ୍। ଡ୍ରୋନ୍ ପାଇଲଟ୍ ଟ୍ରେନିଂ ପାଇଁ ଡ୍ରୋନାଚାର୍ଯ୍ୟ କମ୍ପାନୀ ସହ ବଡ଼ ଡିଲ୍ କରିଛି ଆଦାନୀ ଗ୍ରୁପ୍। ଡ୍ରୋନାଚାର୍ଯ୍ୟ କମ୍ପାନୀକୁ ମିଳିଛି ବଡ଼ ଅର୍ଡ଼ର। ଡ୍ରୋନାଚାର୍ଯ୍ୟ ଏରିଏଲ୍ ଇନୋଭେସନ୍ ଲିମିଟେଡ୍କୁ DGCA ଅନୁମତି ପ୍ରାପ୍ତ ଡ୍ରୋନ୍ ପାଇଲଟ୍ ଟ୍ରେନିଂ ପାଇଁ ଆଦାନୀ ଗ୍ରୁପ୍ରୁ ସର୍ଭିସ୍ ଅର୍ଡ଼ର ମିଳିଛି। କମ୍ପାନୀ ଏକ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ କହୁଛି ଯେ ଏହି ସର୍ଭିସ୍ ଅର୍ଡ଼ରରେ DGCA ପ୍ରମାଣିତ ପାଇଲଟ୍ ପ୍ରଶିକ୍ଷଣ ସାମିଲ ଅଛି। ଡ୍ରୋନ୍ ଆଚାର୍ଯ୍ୟର ସଂସ୍ଥାପକ ପ୍ରତୀକ ଶ୍ରୀବାସ୍ତବ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ଭଳି ପ୍ରମୁଖ କମ୍ପାନୀ ଦ୍ୱାରା ଡ୍ରୋନ୍ ବ୍ୟବହାର ପ୍ରଗତିର ସଙ୍କେତ ଦେଇଥାଏ। ଏହାଦ୍ୱାରା ଡ୍ରୋନାଚାର୍ଯ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାରକୁ ପ୍ରାଧାନ୍ୟ ଦେବ। ଏହି ଅର୍ଡ଼ର ଜରିଆରେ ଆଦାନୀ ଗ୍ରୁପ୍ ତା'ର ବିଭିନ୍ନ ବ୍ୟବସାୟର ମ୍ୟାପିଂ ଏବଂ ସର୍ଭେଲାନ୍ସ ପାଇଁ ବ୍ୟବହାର କରିବ। ନିକଟରେ ପ୍ରଶିକ୍ଷଣ ପାଇଁ ଡ୍ରୋନାଚାର୍ଯ୍ୟକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ କଣ୍ଟ୍ରାକ୍ଟ ମିଳିଛି। ଏହି କଣ୍ଟ୍ରାକ୍ଟ ଜରିଆରେ ଭାରତୀୟ ସେନା ଡ୍ରୋନ୍ ବ୍ୟବହାର କରିବ। ଏହି 15 ଦିନିଆ ପ୍ରଶିକ୍ଷଣ ଶିବିରରେ ସିମୁଲେଟର ଟ୍ରେନିଂ ଏବଂ ଅନ୍ଗ୍ରାଉଣ୍ଡ ଡ୍ରୋନ୍ ଉଡ଼ାଣ ସାମିଲ ରହିଛି। ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହେଲେ ସଫଳ ପ୍ରଶିକ୍ଷାର୍ଥୀଙ୍କୁ ଏକ ପ୍ରମାଣପତ୍ର ମିଳିବ। 2022 ଡିସେମ୍ବରରେ ଡ୍ରୋନାଚାର୍ଯ୍ୟର IPO ଫେସ୍ ଭାଲ୍ୟୁ 54 ଟଙ୍କା ହିସାବରେ ଲଞ୍ଚ ହୋଇଥିଲା। 23 ଡିସେମ୍ବର 2022ରେ ଏହି ସେୟାର ପାଖାପାଖି 90% ପ୍ରିମିୟମ୍ ସହ ଲିଷ୍ଟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।